ନିହାତି ଆପଣମାନେ ସବୁ ଆପଣଙ୍କ ମନରେ ଜାତ ଦେଇଥିବ ଯେ ସବୁଦିନ ଆମ ପିଲାମାନେ ଆସୁଛନ୍ତି ଆଜି ଆମକୁ ବିଦ୍ୟାଳୟକୁ ଡାକିଛି। ତ ସ୍ୱାଭାବିକ ଲେଖା ହେଇଛି ମାତୃ ସମ୍ମିଳନୀ ମାଙ୍କର ସମ୍ମିଳନୀ ଯୋଉଟା ଆପଣମାନେ ସବୁ ଏକାଠି ହେଇଛନ୍ତି। ଆମେ ପ୍ରଥମେ ଆପଣମାନେ କେହି କାହାକୁ ଚିହ୍ନି ନଥିବେ, ଅନ୍ୟମାନେ କେହି କାହାକୁ ଜାଣିଛନ୍ତି, କିନ୍ତୁ ଆଜି ସମସ୍ତେ ଏକାଠି ହେଇଛନ୍ତି କାରଣ ଆପଣଙ୍କର ଶିଶୁମାନଙ୍କ ପାଇଁ ଆପଣମାନେ ଆଜି ଏକାଠି ସମ୍ମିଳିତ ହେଇଛନ୍ତି। ତାପରେ ଯେଉଁଟା କାହାକୁ ଆସିଛନ୍ତି ତା ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମୁଦାୟ, ଯୋଉଟା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଅଣ୍ଡରରେ ଆସୁଛି। ତେଣୁକରି ଆପଣଙ୍କ ଆଖ ପାଖରେ ବହୁତ ଗୁଡ଼େ ବିଦ୍ୟାଳୟ ଥିବ, ଇଂଲିଶ ମିଡ଼ିୟମ ହଉ କିମ୍ବା ଅଲଗା ଯେକୌଣସି ବିଦ୍ୟାଳୟ, ପ୍ରାଇଭେଟ ସ୍କୁଲ ହେଇଥାଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଯାହା ବି ହେଇଥାଉ, ସମସ୍ତଙ୍କର ଶିକ୍ଷାଧାରା କିଛି ଅଲଗା। ଆଉ ଆମର ଶିଶୁ ବାଟିକା ଯୋଉଟା ଓଡ଼ିଶା ସରକାରଙ୍କ ଅନୁମୋଦନ ହେଇଛି, ଶିକ୍ଷା ବିକାଶ ଓଡ଼ିଶାଙ୍କ ଦ୍ୱାରା ସେଇ ଜିନିଷ ହେଉଛି କ'ଣ ଦେହ ନା, ଯେତେବେଳେ ଆମେ ଏଥର 2 ବର୍ଷ କିମ୍ବା 2.5 ବର୍ଷ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ି ଦିଆହେଉଛି, ତାର କାରଣ ହେଉଛି ଆମ ମନରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସିଯାଇଛି ଯେ ତାଙ୍କ ପିଲା କେଉଁଠୁ ପଢ଼ିଲେ ମୋ ପିଲା କ'ଣ ପାଇଁ ପଢ଼ିବନି। ମୁଁ ଆପଣଙ୍କୁ ଗୋଟେ ଛୋଟ ଗପ କହୁଛି, ଗପ ନୁହଁ, ଏଇଟା ନିରାଟ ସତ କଥା। ଯୋଉଟା ଆମର ଥିଲା ଆଚାର୍ଯ୍ୟ ବିଜ୍ଞାନ ଦିବସ, ଏଇ କିଛି ସମୟ ପୂର୍ବରୁ ଯୋଉଟା ଆମ ପ୍ରଧାନାଚାର୍ଯ୍ୟ କହୁଥିଲେ ଯେ ଆମ ବାଡ଼ିରେ ଗୋଟେ ଛୋଟ, ଆମ ଘର ପାଖରେ ଛୋଟ ବାଡ଼ି ଅଛି ସମସ୍ତଙ୍କର, କିନ୍ତୁ ଆମେ ପରିବାର ଯୋଉ ମେମ୍ବର ସଂଖ୍ୟା ଆମେ 10 ଜଣ, ବାପା ମା, ସେଥିରେ ପୁଅ ବୋହୂ ନାତି ନାତୁଣୀ ଏମିତି 10 ଜଣ, କିନ୍ତୁ ବାଡ଼ି ଆମର ଛୋଟ, ସମସ୍ତଙ୍କର ମନ ଅଲଗା ଅଲଗା କିଛି ଲଗେଇବା ପାଇଁ। ବହୁ ଜଣ ମନ ସୁନ୍ଦର ସୁନ୍ଦର ଗଛ ଲଗେଇବି, ଫୁଲ ଗଛ ଲଗେଇବି, କିନ୍ତୁ ଶାଶୁର